ବେସର ଦିଆ ଭଜା କହିଲେ କାହାକୁ ଭଲ ନ ଲାଗେ? ଆଉ ଆମ ଓଡ଼ିଆ ମାନଙ୍କର ଏ ତ ବହୁତ ହି ପସନ୍ଦ। ଆଜି ମୁଁ କରିବି ଛୁଇଁ ଆଳୁ ବେସର। ଆଉ ଜାଣନ୍ତି, ଛୁଇଁ ଆଳୁ ବେସର ଯେତେବେଳେ ମୋ ଜେଜେମା କି ଆଈ କରୁଥିଲେ, ତାର ସ୍ୱାଦ ନା, ଓହୋ, କି ନିଆରା ଥିଲା। ଆଉ ମୁଁ ଜାଣିନଥିଲି କେମିତି। ମୁଁ ପ୍ରଥମେ ନା ଏମିତିଆ ଭଜାଟା ଖାଲି ଡାଇରେକ୍ଟ ତେଲରେ ଛୁଙ୍କ କରିକି କରିନେଉଥିଲି। କିନ୍ତୁ ଯେବେଠୁ ମୁଁ ତାକୁ ସିଝେଇକିରି କରୁଛି, ଆରେ ସେ ତ ସେମିତିଆ ସ୍ୱାଦ ଓ ସେମାନେ ପରା ସେମିତି କରୁଥିଲେ। ଆଉ ତ ଏଠି ଦେଖନ୍ତୁ, ତାକୁ ସିଝେଇକିରି କାଢି ନେଇଗଲି। ଏବେ ଦେଖନ୍ତୁ, ମସଲାରେ ମାନେ ବେସର ପାଇଁ ନେଇଯାଇଛି ରସୁଣ, ଜିରା, ସୋରିଷ ଆଉ କଞ୍ଚା ଲଙ୍କା। ଆଉ ସେମାନେ ଶିଳରେ ବାଟୁଥିଲେ, ମୋ ପାଖରେ ଶିଳ ନାହିଁ। ମୁଁ ଆଉ କ'ଣ କରିବି? ମୁଁ ଏଇ ଗ୍ରାଇଣ୍ଡରରେ ବାଟି ନେଲି ଆଉ ପ୍ଲେନ୍ ଭାବେ। ଆଉ ତାପରେ ଦେଖନ୍ତୁ, ଦେଇଦେଲି ତେଲ। ତେଲରେ ପଞ୍ଚ ଫୁଟଣ ଆଉ ପିଆଜ, ତା ଉପରେ ଦେଇଦେଲି ସେଇ ମସଲାକୁ। ଆଉ ଟିକେ ହାଲକା କରି ଭାଜି ନେଇକିରି ଏବେ ଦେଇଦେଲି ସିଝା ପରିବା ଗୁଡ଼ିକୁ, ମାନେ ଛୁଇଁକୁ ଆଉ ଆଳୁକୁ। ଆଉ ହାଲକା କରି ଅଳ୍ପ ଫ୍ଲେମ୍ରେ ଆକୁ ଭାଜି ନେଇଗଲେ, ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ବେସର। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।